ଜୟ ଜଗନ୍ନାଥ। ସମୟ ସମୟରେ ଆମେ ଯେତେବେଳେ କର୍ମ କରିଥାଉ, ସଫଳତା ପାଇଥାଉ, କଠିନ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥାଉ, ବଡ଼ କାମ କିଛି କରିଥାଉ, ଆମକୁ ଲାଗିଥାଏ କି ସଂସାର ଠାରୁ କିଛି ପ୍ରଶଂସା ମିଳିବା ଦରକାର, ଭଲ ଲାଗିଥାଏ। ବହୁତ ଥର ଆମେ ଏହା ଭାବିଥାଉ କି ଯେ ଏହା ଆମ କର୍ମର ଫଳ ବି ହୋଇଥାଇପାରେ, ଆମକୁ ସୁଖ ଦେଇଥାଏ। କିନ୍ତୁ ଯେତେବେଳେ ଆମକୁ ଏହି ପ୍ରଶଂସା ମିଳିନଥାଏ, ସେତେବେଳେ କ'ଣ ହୁଏ ନା ଆମେ ଦୁଃଖୀ ହୋଇଯାଇଥାଉ, ଭାଙ୍ଗି ପଡ଼ୁ। ଏମିତି ଲାଗିଥାଏ କି କାହାରି ଆମ ପ୍ରତି ଚିନ୍ତା ନାହିଁ। ଏମିତି ଲାଗିଥାଏ କି ଆମର ସୁଖରେ କାହାରିକୁ ସୁଖ ମିଳେ ହିଁ ନାହିଁ। ବିଭିନ୍ନ ପ୍ରକାର ବିଚାର ଆସିଥାଏ ଆମ ମନରେ। କିନ୍ତୁ ଗୋଟିଏ ପ୍ରଶ୍ନ କି ଆପଣ ଯାହା ବି କାମ କରୁଛନ୍ତି, ଯାହା ବି କର୍ମ କରୁଛନ୍ତି, କ'ଣ କେବଳ ପ୍ରଶଂସା ପାଇବା ଲାଗି ହିଁ କରିଥାନ୍ତି? ଯଦି ଏମିତି, ତେବେ ଏହି ଚିନ୍ତାଧାରାକୁ ଏବେ ହିଁ ଛାଡ଼ି ଦିଅନ୍ତୁ। କାହିଁକି ନା ଏହି ପ୍ରକୃତି ଆମକୁ କିଛି ଅଲଗା ଶିଖାଇଥାଏ। ଏହି ଫୁଲଟିକୁ ଦେଖନ୍ତୁ, ଯାହା ସୁଗନ୍ଧ ଦେଇଥାଏ, ଆମ ମନକୁ ମୋହିତ କରିଦେଇଥାଏ। ଏହି ସୁଗନ୍ଧ ଯାହା ଆମ ମନକୁ ଉଲ୍ଲାସିତ କରିଥାଏ, ଯେମିତି ଆମ ମନରେ ଏକ ଉର୍ଜା ଭାବ ଭରି ଦେଇଥାଏ, ଏହା ହିଁ ହେଉଛି ସୁଖ। କିନ୍ତୁ ଏକ ବିଶେଷ କଥା କି ଯେ ଫୁଲର ଏହି କାମ କରିବା ପାଇଁ କିଛି ପ୍ରଶଂସାର ଆବଶ୍ୟକତା ପଡ଼ିନଥାଏ। ଏହା ହେଉଛି ପ୍ରକୃତିର ଶିକ୍ଷା। ଯେଉଁମାନେ ସଚ୍ଚା ଲୋକ, ଯେଉଁମାନେ ସତ୍କର୍ମୀ, ସେମାନଙ୍କୁ ପ୍ରଶଂସାର ଆବଶ୍ୟକତା ପଡ଼ିନଥାଏ। କାହିଁକି ନା ତାଙ୍କ କର୍ମ ହିଁ ତାଙ୍କର ସୁଗନ୍ଧ ହୋଇ ଚହଟିଥାଏ। ଦେଖନ୍ତୁ, ଅତର ଯାହାକୁ କି ନକଲି ଫୁଲରେ ଲଗାଯାଇଥାଏ, ଅସଲି ଫୁଲରେ ଏହାର ଦରକାର ବି ପଡ଼ିନଥାଏ। ଏପରି ଭାବେ ଆପଣମାନେ ବି କର୍ମ କରି ଚାଲନ୍ତୁ ଏକ ଶୁଦ୍ଧ ଚିନ୍ତାଧାରା ସହିତ, ଏକ ନିର୍ମଳ ଚିନ୍ତାଧାରା ସହିତ। ଏହି ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ସଫା ରଖନ୍ତୁ। ଯଦି ଏମିତି କରିବେ, ତେବେ ଆପଣଙ୍କ କର୍ମ ଏଭଳି ସୁଗନ୍ଧିତ ହେବ କି ଆପଣଙ୍କ ଜୀବନରେ କେବଳ ଆଉ କେବଳ ସୁଖ ହିଁ ଥିବ।